ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ମୁଁ ମିତାଲି ଆପଣମାନେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆପଣ ତ ଦେଖୁଛନ୍ତି ପୂର୍ଣ୍ଣିମା ପରେ ପରେ ମୋତେ ବି ଜ୍ୱର ହେଇଗଲା ପୁରା ତଣ୍ଟି ଫଣ୍ଟି ବସିଯାଇଛି କଥା ବି ହେଇପାରୁନି ଏବେ ଭଲ ଅଛି ଆଗ ଅପେକ୍ଷା ଚାଲନ୍ତୁ ଆଜି ତ ହେଉଛି କୁମାର ପୂର୍ଣ୍ଣମୀ ଦିନସାରା କ'ଣ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗେ ବ୍ଲଗ୍ ଥ୍ରୁରେ ସେୟାର କରିବାକୁ ଚେଷ୍ଟା କରିବି ଆଜି ସକାଳୁ ଆମର ଚଉରା ଏଠି ଧୁଆ ହେଉଛି ବର୍ଷକୁ ଥରେ କୁମାର ପୂର୍ଣ୍ଣମୀ ପୂର୍ବରୁ ଆମର ଚଉରା ଧୁଆ ହେଇକି କଲର୍ କରାହୁଏ ଆଉ ପୁରା ଗାଁରେ ସମସ୍ତଙ୍କର କରାହୁଏ ଆମର କରାହେଇନଥିଲା ଆଗରୁ ବାବୁନା ବି ନଥିଲା ବାପିଙ୍କର ବି ଦେହ ଭଲ ନଥିଲା ଏଠି ଆମ ସକାଳୁ ସକାଳୁ ହିଁ କରାହେଉଛି ଆଉ ମୁଁ ଏଠି ଫୁଲ ତୋଳୁଛି ଠାକୁରଙ୍କ ପୂଜା ପାଇଁ ଫୁଲ ଥିଲେ ମୋତେ ବହୁତ ବଢ଼ିଆ ଲାଗେ ସବୁତକ ଫୁଲ ନେଇକିନା ଠାକୁରଙ୍କୁ ସଜାଇବା ପାଇଁ ସକାଳ 7ଟା ବେଳେ କେତେ ଜୋର ଖରା ପଡ଼ିଛି ଯେମିତି ଲାଗୁଛି ଖରାବେଳେ 12ଟା ବାଜିଲାଣି ଏଠି ସକାଳର ରୋଷେଇ ସାଙ୍ଗରେ ମୁଁ ଏଠି ରୋଷେଇରେ ଆଜି କରିବି ସେ ହବିଷ ଡାଲମା ଆଉ ଭାତ କରିବି ସେଇଟା ବି ସେଇଟା ଅଧା ଅଧି ରୋଷେଇ ପାଖାପାଖି ହେଇଯାଇଛି ବାସ୍ ଡାଲମା ସିଝିକି ରଖାଯାଇଛି ବଘରା ହବ ଏଠି ମୁଁ ଆଜି ତ ଗ୍ରହଣ ଲାଗିବ ଯେହେତୁ ଏଠି କରିଦେଇଛି ସୁଜି କାକରା କରିବି ଚକୁଳି ପିଠା କରିବି କିନ୍ତୁ 4ଟା କେତେଟା ହାଣ୍ଡି ଛାଡ଼ ଅଛି ସେଥିପାଇଁ ତା ପୂର୍ବରୁ ହିଁ ରୋଷେଇ ସାରିବାକୁ ପଡ଼ିବ ପୂଜା ବି କରିବାକୁ ପଡ଼ିବ ସବୁ କାମ 4ଟା ସୁଦ୍ଧା ହିଁ ସବୁ ସାରିବାକୁ ପଡ଼ିବ ଏଠି ଆମର କଲର୍ ହେଉଛି ଚଉରା ଇଏ ଶୁଖିଯିବ ସନ୍ଧ୍ୟା ଦାଦା ଏଠି ଘର ଠାକୁର ଆମର ପୂଜା ହେଇଗଲେ ଏଠି ଛୁଆଙ୍କର କୁମାର ପୂର୍ଣ୍ଣିମା ଅଛି ଯେହେତୁ ତାଙ୍କୁ ଗାଧାଗାଧି କରିକି ମୁଣ୍ଡ ଥଣ୍ଡା ସଫା କରାହେଲା ତାପରେ ଏଠି ମୁଁ ନେଲ୍ ପଲିସ୍ ଲଗେଇ ଦେଉଛି ତାଙ୍କୁ ତାଙ୍କୁ ବି ରେଡି କରିବାର ଅଛି ଏଠି ରିନିର ଅଳତା ଲଗେଇ ସାରିଲା ପରେ ଗୁଡ଼ୁର ଲଗେଇ ଦେଉଛି ଟିକେ ଅଳତା ଆମର କଲର୍ ହେଇଗଲେ ମା ଏଠି ମାଙ୍କ ପାଇଁ ଗୋଟେ କପଡ଼ା ଆସିଥିଲା ଯେଉଁଟା ବହୁତ ସୁନ୍ଦର ଲାଗୁଥିଲା ପୁରା ଲେହେଙ୍ଗା ଟାଇପ୍ର ଲାଗୁଥିଲା ଲାଗୁଥିଲା ଟିକେ ଛୋଟ ହେଇଗଲେ କିନ୍ତୁ ପୁରା ପରଫେକ୍ଟ ହେଇଗଲା ଏଠି ଆମର ଭୋଗ ସଜରା ହେଉଛି ଏଠି ନୂଆ ଡାଲା ଦୁଇଟା ଆସିଥିଲା ତ ଗୋଟେ ଯେଉଁ ବି ଡାଲାରେ ଦେଇଦେଲେ ହେବ ଛୋଟ ଡାଲାରେ କିନ୍ତୁ ମାଆ ଆମର ପ୍ରତିବର୍ଷ 2 ଜଣ ପାଇଁ ନୂଆ ଡାଲା ମଗାନ୍ତି ଛୋଟ ଛୋଟ ଡାଲା ଏମିତି ଆସେ ତା'ପରେ ଭୋଗ ଏମିତି ସଜରା ହେଉଛି ଯେଉଁଟାକି ଚାନ୍ଦ ଚକଟା ହେବ କିଛି ଗୋଟା ଫଳ ସବୁ ରଖାହେଇକି ଚଉରା ପାଖରେ
ତାପରେ ଚାନ୍ଦ ଚକଟିଲା ବେଳେ ତ ଖଇ କଦଳୀ ନଡ଼ିଆ ଛେନା ଏମିତି ଚକଟା ହୁଏ। ଗୋଟେ ଗୋଟେ ଜାଗାରେ ଉପରେ ମୁଁ ଛେନା ଆଉ ରସଗୋଲା ରଖିଦେଲି। ଚଉରାମୂଳେ ସବୁ ଜିନିଷ ଆଣିକି ରଖିଦେଉଛି, ଟିକେ ମୁରୁଜ ବି ପକେଇଦେବି। ବାପିଙ୍କ ଦେହ ଭଲ ନାହିଁ, ବାପି ତ ଗାଧୋଇକି ଆସିଛନ୍ତି, ଏଇଠି ପୂଜା କରିଦେବି ଟିକେ। ଆମର ରୋଷେଇ ବାସ ଖିଆ ପିଆ ସବୁ ପୂଜା ପାଇବ ପଡ଼େ, ସିଏ ଗାଧୋଇକି ବସ। ଏଠି ଚଉରା ସଜେଇ ଦଉଛି, ଟିକେ ବାପିଙ୍କି ହେଲ୍ପ କରିଦଉଛି, କାହିଁକିନା ବାପିଙ୍କ ଦେହ ଜମା ଭଲ ଲାଗୁନି, ସେ ଖାଲି ବସିକିନା ପୂଜା କରିବା କଥା ବୋଲି ପୂଜା କରିଦେବେ। ଏଠି କଳସ ବସେଇ ଦେଉଛି, କଳସରେ ତଳେ ଟିକେ ଚାଉଳ ଦେଇଦେଇଥିଲି, ଆମ୍ବ ଡାଳ ଗୁଆ ଫୁଲ ବରକୋଳି ପତ୍ର ଦେଇକିନା ତେଲ ନୂଆ ଡ୍ରେସ୍ ପିନ୍ଧିବେ ବୋଲି ତାଙ୍କୁ ଆସିଛି ରେଡି କରିବା ପାଇଁ। ସେଠି ରେଡି କରି ଆସିଲା ବେଳକୁ ବାପି ଏଠି ଖଇ ଚକଟ ଦେଇଛନ୍ତି, ଦୁଇଟା ଡାଲାରେ ଯେଉଁ ଅଲଗା ଅଲଗା ଥିଲା ଯାହା ଯାହା ଚକଟି ହେବ ସେମିତି ଅଳ୍ପ ଅଳ୍ପ ନେଇକିନା ଖଇ କଦଳୀ ନଡ଼ିଆ ଛେନା ସବୁ ଚକଟ ଦେଇଛନ୍ତି, ଦୁଇଟା ଚାନ୍ଦ କରିଦେଇଛନ୍ତି। ଏଠି ହିନ୍ଦୁ ପୂର୍ଣ୍ଣିମାରେ ଯେଉଁ ବ୍ରତ ହେଇଥାଏ ସେଇ ବ୍ରତ ମାସେ ପରେ ହିଁ ଓହ୍ଲାଇକିନା ଏଇ ଚାନ୍ଦ ପୂଜା ପାଖରେ ଓହ୍ଲା ହେଇକି ପାଣିରେ ପଡ଼େ। ଜହ୍ନି ଓଷା ଯେଉଁଟା କୁହନ୍ତି ସେ ଜହ୍ନି ଓଷାରେ ପିନ୍ଧିଥିଲେ ଏଇଟା ସେ ଚାନ୍ଦ ଉପରେ ଗୁଆ ପାଖରେ ବ୍ରତ ରହିବ, ଚାନ୍ଦ ସେମାନେ ଖାଇଦେବେ ଆଉ ବ୍ରତ ଆଉ ଗୁଆ ପାଣିରେ ଫୋପଡ଼ା ହେବ। ନେଇକି କବାଟ କଣରେ ଲୁଚିକି ଖାଇବ ଅଲଗା ଅଲଗା।
ପୂଜା ସରିଲା ପରେ ମୋ ରାତି ଖାଇବାର ପ୍ରିପାରେସନ୍ ଚାଲିଛି, କାହିଁକିନା 4 ପରେ ତ ରୋଷେଇବାସ ହେବନି। ଏଠି କାକେରା ମୁଁ ଛାଣି ଦେଉଛି, କିଛି ଚକୁଳି ପିଠା ଡାଲମା ତ କରିଦେଇଛି, ଟିକେ ଅଧିକ କିନା ଚକୁଳି ପିଠା କରିଦେବି, ତାପରେ ଚାହା ବି କରିକିନା ଫ୍ଲାସ୍କରେ କରିକି ଟିକେ ରଖିଦେବି। 4 ପରେ ଆଉ କିଛି ରୋଷେଇବାସ ହେବନି। ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ କହିବେ, ଆଉ ଯଦି ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।